हेलो सांग माने टॉय ट्रेन शिमला यात्रा ପାଇଁ ଟିକେଟ କାଟିଛି ସତ କିନ୍ତୁ ଏଠି କେବଳ ଟॉयलेट ଖୋଜିବାରେ ମୁଁ ଚାଲିଛି। ମୁଁ ଆପଣଙ୍କୁ ଟୟ ଟ୍ରେନ ର ଟ୍ରାଜେଡି ଯାହା ବି ହଉ ବୁଝି ଯାଆନ୍ତୁ। କାହାଣୀ କହୁଛି ଆଜି ମୋର ବକେଟ ଲିଷ୍ଟ ପୂରଣ ହେଉଛି ହେଲେ କାହାଣୀ ସମ୍ପୂର୍ଣ୍ଣ ଅଲଗା। ଟ୍ରେନ ଚାରିଆଡେ ସୁନ୍ଦର ପାହାଡ ଟ୍ରେନର ପ୍ରକୃତିର ଅପୂର୍ବ ଶୋଭା ବାହ କି ସୁନ୍ଦର କିନ୍ତୁ ମୋର ଦୃଷ୍ଟି ଏବେ ପାହାଡ ଉପରେ ନାହିଁ ମୋର ଦୃଷ୍ଟି କେବଳ ଟॉयलेट ଉପରେ। ମୋ ଦଶା ଦେଖନ୍ତୁ ଗୋଟେ ଛୋଟ ସୁନ୍ଦର ଷ୍ଟେସନ ଆସିଲା ମୁଁ ସାହସ କରି ଉଲେଇଲେ କରିକି କିନ୍ତୁ କିଛି ଲାଭ ନାହିଁ ଯଦି ମିଳିଲା ଏଠି ବି ଅନସକ୍ସେସ୍। ଟॉयलेट ଆଗରୁ ଟ୍ରେନ ତ ଖେଳଣା ଭଳି ଝାଡି ଦେଇ ଚାଲିବାକୁ ଲାଗିଲା। ମୁଁ ପୁଣି ସେଇ ସଂଘର୍ଷ କରି ଧରିଲି ଟ୍ରେନ ତାପରେ ଆସିଲା ବାରଗ ଷ୍ଟେସନ। ଏଇଠି ହେବ 8 ମିନିଟର ହଲ୍ଟ ମୋ ଖୁସିର ସୀମା ଚରମ ସୀମା ଉପରେ। କିନ୍ତୁ ସମସ୍ତେ ଗରମ ସିଙ୍ଗଡା କିଏ ମ୍ୟାଗି କି ଚା ଏଇଭଳିଆ ସବୁ ଖାଇବାରେ ବ୍ୟସ୍ତ କିନ୍ତୁ ମୁଁ ମୋର ଦୁଃଖ କାହାକୁ ଜଣେଇବି ସେଇଭଳିଆ ମୁଁ ଟॉयलेट ଖୋଜିବାର ଲାଗିଲି କିନ୍ତୁ ପୁଣି ଏଠି ବି ହଁ ଆଜ୍ଞା ମୁଁ ଏଠି ବି ହାରିଗଲି ଆଜ୍ଞା ହାରିଗଲି। ମୁଁ ବି ହାରିବା ପିଲା ନୁହଁ। ଏବେ ଆଉ ଗୋଟେ ସୁନ୍ଦର ଷ୍ଟେସନ ଆଡକୁ ଯାଉଛି। ଚାରିଆଡେ କୁହୁଡିର ଭର୍ତ୍ତି ସ୍ୱର୍ଗ ଭଳି ଦିଶୁଛି କିନ୍ତୁ ସତ କହୁଛି ମତେ କୁହୁଡି ନୁହଁ ସେଇ ଗୋଟିଏ କଥା ଦିଶୁଛି ସେଇ ଗୋଟିଏ କଥା ଶିମଲା ଷ୍ଟେସନ କେବେ ଆସିବ ପ୍ରାର୍ଥନା କରୁଛି ଏହି ଯାତ୍ରା ସଫଳ ହଉ। ଶିମଲା ପହଞ୍ଚିବା ମାତ୍ରେ ହିଁ ମୁଁ ସେଇ ଟॉयलेटରେ ଟॉयलेट ସାମ୍ନାରେ ଫଟୋ ଉଠେଇବି। ଷ୍ଟେ ଟ୍ୟୁନ୍ ଜଗନ୍ନାଥ ପୁଣି ଦେଖା ହବ ଆଗାମୀ ଭିଡିଓରେ।